ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲେଣି, ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେଣି। ତା ସହିତ ୟୁଟ୍ୟୁବ୍ ବି ଦିନକୁ ଦିନ ଷ୍ଟ୍ରିକ୍ଟ ହେବାରେ ଲାଗିଲାଣି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେଇଯାଇଛି, ତାହେଲେ ଆପଣ ଏ ଭିଡ଼ିଓକୁ ବିଲକୁଲ ଦେଖନ୍ତୁ ନାହିଁ। ଆଉ ଯଦି ଆପଣ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେଇନି, ତାହେଲେ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ଦ୍ୱାରା ବି ଆପଣ ଜାଣିପାରିବେ ଯେ ଆପଣ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ କି ହେବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. Number 1 ହେଉଛି ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ଚ୍ୟାନେଲ୍, ଆପଣ ଯଦି ଟିକଟକ୍ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ ନା। ଦେଖନ୍ତୁ, ଏ ଟିକଟକ୍ ଭିଡ଼ିଓ ସବୁ ଅଛି। ଦେଖନ୍ତୁ, ଆର କେତେ କେତେ ଭ୍ୟୁ ହୋଇଛି, 61 କେ, 29 କେ, 336 କେ, ଏମିତି ଭ୍ୟୁ ହେଇଛି, କିନ୍ତୁ ଏ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ ନାହିଁ। ଦୁଇରେ ହେଉଛି, ଆପଣ ଯଦି ଆପଣଙ୍କ ଗାଁର ଯଦି ଆପଣ କୌଣସି ଫଙ୍କସନ୍କୁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ଆପଣ ରେକର୍ଡ଼ିଂ କରି ଆପଣ ତାକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ ନାହିଁ। ନମ୍ବର 3 ହେଉଛି, ଆପଣ ଯଦି କୌଣସି ଫିଲ୍ମରେ ଆପଣ ଯଦି ଛୋଟ ଛୋଟ ସ୍କ୍ରିନ୍କୁ ଯଦି କାଟିକି ତାକୁ ଏଡ଼ିଟ୍ କରି ଆପଣ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ ନାହିଁ। ନମ୍ବର 4 ହେଲା, ଆପଣ ଯଦି କୌଣସି ମାନେ ସେମିତି ଆପଣ ଯଦି କୌଣସି ମାନେ ଆଲତୁ ଫାଲତୁ ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ମାନେ ଯାହାଦ୍ୱାରା କି ମାନେ ଲୋକ ଯଦି ଆପଣଙ୍କ ଚ୍ୟାନେଲ୍ ଯଦି କୌଣସି ଜିନିଷ ଶିଖୁନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତାକୁ ମାନେ ୟୁଟ୍ୟୁବ୍ ତାକୁ ମାନେ ଗ୍ରହଣ କରିବ ନାହିଁ। ଆପଣ ବିଲକୁଲ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଯଦି କୌଣସି ନଲେଜ୍ ଅଛି, ତାହେଲେ ଆପଣ ତାକୁ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଦ୍ୱାରା ଦେଇପାରିବେ। କିନ୍ତୁ ଆପଣ ଏସବୁ ଆଲତୁ ଫାଲତୁ ଦିଅନ୍ତୁନି। ଯଦି ଆପଣ ୟୁଟ୍ୟୁବରୁ କୌଣସି ଆପଣଙ୍କ ପାଖରେ ନଲେଜ୍ ନାହିଁ, କିନ୍ତୁ ଆପଣ ୟୁଟ୍ୟୁବରୁ ଭିଡ଼ିଓ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶିଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଶିଖନ୍ତୁ ଆଉ ଜେନେରାଲ୍ ନଲେଜ୍ ବହି କିଣିକି ପଢ଼ନ୍ତୁ। ଜେନେରାଲ୍ ନଲେଜ୍ ଭିତରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ କି ଜେନେରାଲ୍ ନଲେଜ୍ ଭିତରେ ଭିଡ଼ିଓ ଅପଲୋଡ଼ କଲେ ତ ଭଲ, ମାନେ ଆପଣଙ୍କ ଭ୍ୟୁ ଭଲ ବଢ଼ିବ, ୱାଚ୍ ଟାଇମ୍ ବି ହେବ, ସବସ୍କ୍ରାଇବର୍ ବି ହେବ। ଲୋକ ଟେକ୍ନିକାଲ୍ ଉପରେ ବି ଲୋକ ମାନେ ସମସ୍ତେ ଜାଣିଗଲେ ନା, ଟେକ୍ନିକାଲ୍ ଉପରେ ଆପଣଙ୍କ ଭ୍ୟୁ ବଢ଼ିବା ବହୁତ କଷ୍ଟ, କାରଣ ଲୋକ ବି ସବୁ ଟେକ୍ନିକାଲ୍ ସବୁ କିଛି ଜାଣିଛନ୍ତି। ଲୋକ ଆପଣଙ୍କ ଭିଡ଼ିଓ କିଏ ଦେଖିବ? କେହି ଦେଖିବେନି। ଯଦି ଆପଣ ଜେନେରାଲ୍ ନଲେଜ୍ ଭିତରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍କୁ ଲୋକ ଦେଖିବେ। ଆପଣ ଯଦି ଜେନେରାଲ୍ ନଲେଜ୍ ଉପରେ ଆପଣ ଯଦି ଚ୍ୟାନେଲ୍ ଖୋଲିବେ, ତାହେଲେ ଆପଣଙ୍କ ଭିଡ଼ିଓ ଜଣେ ଦେଖିଲା, ସେ ବିଲକୁଲ ଆପଣଙ୍କ ଭିଡ଼ିଓକୁ ଆପଣ ସେ ସ୍କିପ୍ କରିବ ନାହିଁ, କାହିଁକିନା ସେ ନିହାତି ମୁଁ ଗ୍ୟାରେଣ୍ଟି ଦେଉଛି, ସେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଥିଲା ଆଜିର ଟପିକ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ କି ନାହିଁ, ନିହାତି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହା ବି ମଧ୍ୟ କମେଣ୍ଟ କରି ଜଣାଇବେ।